ଭଲ ପାଇକି ମୁଁ ନାମ ନେଲି ଆଉ ମୁଁ ତ ଭଲ ପାଉଥିଲି କିନ୍ତୁ ମୁଁ ତାର 15 ବର୍ଷ କି 16 ବର୍ଷ ମୁଁ ଜାଣିନି ଝିଅ ସେ ଝିଅ ଦେଖନ୍ତୁ ସ୍କୁଲକୁ ଯାଏ ବସ୍ ଡ୍ରାଇଭର ପାନ ଦୋକାନ ସମସ୍ତଙ୍କ ନମ୍ବରରୁ ମୋତେ କଲ୍ କରେ ତାଙ୍କ ମାଆ ତାକୁ ବହୁତ ବାଡ଼ାନ୍ତି ଗାଳି କରନ୍ତି ସେ ତେବେ ମାନେନି ଏବେ ଦୁଇ ଦିନ ହେଲା କଥା ହେଇନି ଦେଖ ତା ହାତ କାଟିଛି ସେ ଝିଅ ତାଙ୍କ ମାଆ ମୋତେ ଫୋନ୍ କରିକି ମୋ ବାପା ମାଆଙ୍କୁ ସକାଳେ କହିଲେ ତମେ ଆସ ତମ ଗାଁରୁ ଦୁଇ ଜଣ ଲୋକ ନେଇକି ଆଉ ଆମେ ଏଠି ବସିକି କଥା ହେବା ତମ ଝିଅକୁ ତମେ ଆମ ଝିଅକୁ ତମେ ନେଇକି ଯାଅ ହେଲା ସିଏ ଭାଷା ମୋ ଫୋନ୍ ଡିଲିଟ୍ ମାରିଦେଇଛ ନା ରେକର୍ଡିଂ ଅଛି ଏବେ ଦେଖେଇବି ମୋ ଫୋନ୍ରେ ରେକର୍ଡିଂ ଭାଇରାଲ୍ କରିବି ହେଲା ସିଏ କମ ମୋ ମାଆ ଭଉଣୀକୁ ବହୁତ ଗାଳି ଦେଇଛି ସିଏ ମୁଁ ତାଙ୍କର କ'ଣଟା କହିଥିଲି ମୁଖ୍ୟ କାରଣ ହେଲା ସେ ଝିଅ ମୋତେ ଭଲ ପାଉଥିଲା ମୋତେ କହିଲା ତାର 18 ବର୍ଷ ସେ ପିଲା ବି ଦେଖାଉଛି ତ ଆପଣ ବି ଜାଣିଥିବେ ଏବେ ଦେଖ ତା ହାତ କାଟିଛି ଦୁଇ ଦିନ ହେଲା ଏବେ 4-5 ଦିନ ଭିତରେ କଥା ମୁଁ କ'ଣ ସାର କହିଲି ଯେ ମୁଁ ଖାଲି ଭାଇରାଲ ସାର କେଉଁଠି କହିଲି ଯେ ଭାଇରାଲ ନାଇଁ ମୁଁ ଏଇଟା ମିଛ କଥା ନାଇଁ ନାଇଁ ସେ ମୋ ନାଁରେ ମିଛ କଥା କହୁଛି କ'ଣ କହିଲେ ଚିହ୍ନା ପରିଚୟ ସେ ଯେ ଫେସବୁକ୍ରୁ ଚିହ୍ନା ପରିଚୟ ଥିଲା ସିଏ ଅପହରଣ ନୁହଁ ସିଏ ମୋତେ ଡାକିଲେ ଆମ ଘରକୁ ରାତିରେ ଫୋନ୍ କରିଥିଲେ ସକାଳେ ଫୋନ୍ କରିଥିଲେ ବାପା ମାଆଙ୍କ ସହ କଥା ହେଲେ କହିଲେ ତମେ ଆସ ଆଉ ମୁଁ ଝିଅକୁ ଦେଇଦେବି ମୁଁ ରଖିବିନି ମୁଁ କାଇଁ ରଖିବି ମୁଁ ତ ଦେଖିନି ଦେଖିଲି ତ ପୁଲିସ ଧରିଲେ ମୋତେ ନିକାଇଲେ ଠିକ ଆଉ ଗୋଡ଼େ ଗୋଡ଼ି ଆମକୁ ଡାକି ଡାକି ବୁଲେଇ ବୁଲି ଏଠି ହେଉଛୁ ସେଠି ହେଉଛୁ ଯେଉଁ ସ୍କୁଲ ଫୁଲ ନାଁ କହିକି ଡାକିଲେ ହଁ ସେ ତ ଝିଅର ମା ଡାକିଲେ ତାପରେ ମୁଁ ଆସିଲା ପରେ ତାପରେ ତ ପୁଲିସ ଧରିକି ନିକି ଆସିଲେ ଆଉ ମୁଁ ତ ଭଲ ପାଉଥିଲି କିନ୍ତୁ ମୁଁ ତାର 15 ବର୍ଷ କି 16 ବର୍ଷ ମୁଁ ଜାଣିନି ସେ ଝିଅ ମୋତେ କହିଲା ମୋର 18 ବର୍ଷ ହଁ ତାଙ୍କ ମାଆ ମୋତେ କହନ୍ତି ଯେ ମୋ ଝିଅକୁ ବୟସ ହେଇନି 14 ବର୍ଷ 12 ବର୍ଷ ମୋତେ କହନ୍ତି ତାଙ୍କ ମାଆଙ୍କ ସହିତ ବହୁତ ତାଙ୍କ ପରିବାର ଲୋକ ତାଙ୍କ ଗାଁ ଗଣ୍ଡା ସବୁ ମୋ ସହିତ କଥା ଦେଇଛନ୍ତି ସମସ୍ତେ ସମ୍ମତି ହେଲେ ଖାଲି ତାଙ୍କ ମାଆ ନାହାନ୍ତି ସମ୍ମତି ବାସ୍ ଝିଅକୁ ଦେଖିଛି ଫଟୋରେ ଦେଖିଛି ଏମିତି ସବୁ ଦେଖିଛି ଆଉ ଏମିତି ଦେଖିନି ଆଜି ହିଁ ଦେଖିଲି ତାକୁ ରିଲ୍ ଦେଖିଲି ଖାଲି ଫଟୋରେ ହିଁ ଦେଖିଛି ତାକୁ ତାଙ୍କ ମା କ'ଣ ଚାହୁଁଥିବେ ମୁଁ ଜାଣିନି ସେଟା ତାଙ୍କର କ'ଣ ଥିବ ତାଙ୍କ ମା ଫସେଇଲେ ମୋତେ ଆଜି ଡାକିକି ଝିଅ ରାଜି ଝିଅ ବି ଏବେ ବି ରାଜି ସିଏ ମନା କରୁଛି ତା ମା ଭୟରେ ହାତ ଦେଖୁନ ପଚାରିଲେ ସିଏ କ'ଣ ମନା କରିବନି କେବେ ତା ମା ଭୟରେ ସେ ମନା କରିବ ଯେମିତି ହେଲେ ହଁ ମା ମନା କରିବ ଯେମିତି ହେଲେ ମା ମନା କରିବ ଅପହରଣ କେମିତି ମା ବାପା ସାଙ୍ଗରେ ହେଉଛି ଅପହରଣ କ'ଣ ଗୋଟେ ଗୁଣ୍ଡା ନା ଅପହରଣ ଟେକି ନେଇକି ପଳେଇବି ପୋଲିସ ହେଲା ଆସିକି ଧରିଲେ ଭୟ ଲାଗିଲା ଭାଇକି କଲରକୁ ଧରିକି ଧରିଲେ ମୋବାଇଲ ନେଇକି ଛଡ଼େଇକି ଆସିକି ଭୟ ଲାଗିଲା ଦେଖ ଦେଖ ଏଠା ଦେଖ ତାର ସେ ଆନ ତାକୁ ଠିକ ଆନ ଦେଖିବେ ହାତ କଟା ହେଇଛି କି ନାହିଁ ଫଟୋ ଛାଡ଼ିଲା ଭାଇ ଯଦି ମିଛ କଥା ତାହେଲେ ମୁଁ କ'ଣ କରିବି ଫଟୋ ଥିଲା ମୋବାଇଲ ସବୁ ଡିଲିଟ୍ କରିଦେଇଥିବେ ଏବେ ଅଛି ଦେଖନ୍ତୁ ଫଟୋ ସବୁ ଭଲ ଫଟୋ ଅଛି ଗୋଟେ ଖାଲି ଖାଲି ଖରାପ ଫଟୋ ଅଛି ଛାଡ଼ିଥିଲା ମୋତେ ମୁଁ କହିବି ନା ନା ସେ କ'ଣ କହିବି ଏବେ କ'ଣ ଚାହୁଁଛ ମୋତେ ଦହିଗଲେ ଜେଲ୍ କଲେ ମୁଁ ଜେଲ୍ କଲି ଆଉ ମୁଁ କ'ଣ ମୋ ଜୀବନ ବର୍ବାଦ ହେଲା ଆଉ ଭଲ ପାଇକି ମୁଁ ନାମ ନେଲି ଆଉ ତାଙ୍କ ଘର ଲୋକ ରାଜି ହେଲେ ମୁଁ କେବେ ବାହାରିନି ମୁଁ ଭଲ ପାଉଛି ମୁଁ କଥା କହିଛି ଆଜି ଆଜି ପରା ମୋ ଘରେ ଡାକିଲେ ବାପା ମାଆଙ୍କ ସହିତ କଥାବାର୍ତ୍ତା ହେଲେ କହିଲେ ଆସ ମୋ ଝିଅକୁ ନେଇକି ଯିଅ ମୁଁ ଦେଇଦେବି ମୁଁ ଝିଅକୁ ମୁଁ ରଖିବିନି ବାପା ମା ମୋତେ କ'ଣ କହିଲେ କହିଲେ ଯଦି ମୋ ପୁଅ ରାଜି ଅଛି ତମ ଝିଅ ରାଜି ତମେ ବି ରାଜି ହଉ ହଉ ତାହେଲେ ତମେ ଆମ ଗାଁକୁ ଆସିବ ଇଏ ପ୍ଲାନ୍ରେ କହିଲେ ନାଇଁ ମୁଁ ଗାଁକୁ ଯିବିନି ଭୁବନେଶ୍ୱର ଯିବି ଏଠାଇ ଆସିକି ମୋତେ କ'ଣ କହିଲେ ମୋର 15 ଟଙ୍କା ସରିଗଲେ ଅଟୋରେ ବୁଲିବୁଲିକା ଆଉ ତମେ ଆସ ଏଠିକି ଆମକୁ ଡାକିଲେ ଆମକୁ କହିଲେ ହଉ ମୁଁ ତାପରେ ଭାଇ ମୋର ମାଷ୍ଟର ଗଣିତରେ କାମ କରୁଥିଲା ସିଏ କିଛି ବି ଜାଣିନି ବିଷୟରେ ବଡ଼ ଭାଇକି ନେଇକି ଆସିଲି ତାପରେ ବଡ଼ ଭାଇକି ନେଇକି ଆସିଲି ତାପରେ ସେଠି ଧରିଲେ ଆଉ ଧରିଲେ ମାଆଙ୍କର ପୁରା ଚକ୍ରାନ୍ତ ମାଆ ଚାହୁଁନାହାନ୍ତି କ'ଣ ଆଉ କ'ଣ ଫସିଲି ଆଉ କ'ଣ କରିବି ଶାଶୁ ପୁରା ପୁରା ଖେଳ କରିଛନ୍ତି ଆଉ କହିବି ତାଙ୍କ ଗାଁରେ ଯାଜପୁରରେ ତାଙ୍କ ଯେଉଁ ଗାଁ ତାଙ୍କର ଏମିତି କାହା ନମ୍ବର ମୋ ପାଖରେ ନାହିଁ ସେ ଝିଅ ମୋ ସହିତ କଥା ହେଇଛି ବସ୍ ଡ୍ରାଇଭର ସେ ସ୍କୁଲ ଡ୍ରାଇଭର ଟ୍ୟୁସନ୍ ଗଲାବେଳେ ବି କଥା ହେବ ସକାଳ 6ଟା ସନ୍ଧ୍ୟା 6ଟା ସବୁଠି ସେ କଥା ହେବ କିନ୍ତୁ ଇଏ ଜାଣିପାରନ୍ତିନି ଯେତେବେଳେ ତାଙ୍କ ମାଆ ଚାହିଁଲେ ସବୁ କଥା ଇଏ ସଦାବେଳେ ମୋ ସହିତ କଥା ହେଉଛି ମୁଁ ବଦନାମ କାହିଁ କରିବି ବଦନାମ ମୁଁ ତାକୁ ଭଲ ପାଉଥିଲି ବଦନାମ କରିବି କମେ ଫଟୋ ମୁଁ ଛାଡ଼ିନି ତାଙ୍କ ମାଆଙ୍କ ଯେତେ ମାଆ ଭଉଣୀଙ୍କର ବହୁତ ଗାଳି ଦେଲେ ମୋତେ ରେକର୍ଡିଂ ଥବ ମୋ ପାଖରେ ଏବେ ମୋବାଇଲରେ ଏମିତି ଗାଳି ଦେଲେ ଯେ ମାନେ ମାଆ ଭଉଣୀ କ'ଣ ମୋ ମାଆ ଭଉଣୀ କ'ଣ ଆଉ ସମସ୍ତଙ୍କର ମାଆ ଭଉଣୀ ମୋର ନାହାନ୍ତି ମାଆ ଭଉଣୀ